କାହାଣୀର ନାମ ଟୁନି ଚଢ଼େଇର ଜାମୁକୋଳି କ୍ଷେତ। ଗୋଟିଏ ଘନ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ସେ ସବୁ ପଶୁପକ୍ଷୀ ମିଶି ରହୁଥିଲେ। ତାଙ୍କ ଭିତରେ ଗୋଟିଏ ଚଢ଼େଇଟିଏ ଥିଲା, ତା'ର ନାମ ଟୁନି। ଟୁନି ଚଢ଼େଇ ଭାବିଲା, କ'ଣ ପାଇଁ ମୁଁ ମୋର ନିଜର ଗୋଟିଏ ଜାମୁକୋଳି କ୍ଷେତ ନ କରେ? ସେ ପରିଶ୍ରମ କରି ମଞ୍ଜି ବୁଣିଲା, ଆଉ ସେଥିରେ ପାଣି ଦେଇ ଯତ୍ନ ନେଇ ଗଛକୁ ବଡ଼ କଲା। କିଛି ଦିନ ଗଲା। ଜାମୁକୋଳି ଗଛରେ ମିଠା ମିଠା ଫଳ ଦେଖି ଟୁନି ଚଢ଼େଇ ବେଶୀ ଖୁସି ହେଇଗଲା। ଦିନେ ହଠାତ୍ ଚାଲାକ କାଉ ଗୋଟେ ଆସି ପହଞ୍ଚିଲା। ସେ ତା'ର ଜାମୁକୋଳି ଗଛରୁ ସବୁ ଲୁଚେଇ ଛପେଇ ଜାମୁକୋଳି ଖାଇ ଦେଉଥାଏ। ଏମିତି କିଛି ଦିନ ଗଲା। ଟୁନି ଚଢ଼େଇ ବହୁତ ମନ ଦୁଃଖ କଲା। ଭାବିଲା ସେ ଗୋଟେ ଜାଲ ବିଛେଇବ। ଜାଲ ବିଛେଇ ଗଲା। ତା ପରଦିନ କାଉ ଆସିକି ସେ ଜାଲରେ ପଡ଼ିଗଲା। ଆଉ କାଉ ତା'ର ଭୁଲ କର୍ମ ପାଇଁ ତାକୁ ଭୁଲ ମାଗିଲା, ଆଉ ସେ ଶପଥ କଲା କି ଆମେ ମିଶିକିରି ଆଜିଠୁ ପରିଶ୍ରମ କରିବି। ଏକଥା ଶୁଣି ଟୁନି ତାକୁ କ୍ଷମା କରିଦେଲା। ଆଉ ସେବେଠୁ ପରସ୍ପର ଜାମୁକୋଳି କ୍ଷେତ ପୁଣି ଆରମ୍ଭ କଲେ ଆଉ ପରସ୍ପରକୁ ସାହାଯ୍ୟ କଲେ।